Subscribe now and press the bell icon. Never miss an update. ସେଇତିକ ତ ଏଇଟା ଏରକ ହାଇଲାଇଟେଡ୍ ସାଉଣ୍ଡ ଦେଇକି ଲେଖା ହବ ଯେ ଆହ ସେଇଠି ଠିଆ ହେଇଥିବା ତାଙ୍କ କୁଣ୍ଡ ପାଖରେ ଏଇଠି ହେ ମୁଁ ସାର୍ ରିପୋର୍ଟର ହେଇକି ଆପଡେଟ୍ କରିଦେବି। ଶଶୁର ପାଖକୁ ଆସ ବେଦ କୁଣ୍ଡ ଆସ ଗୋଟେ ରଙ୍ଗର ଶାଢ଼ୀ ସବୁ ପିନ୍ଧୁଛନ୍ତି ବହୁତ ବଢିଆ ବାହାରେ ପିମ୍ପିଡ଼ି ଧାଡ଼ି ଲାଗିଲା ଭଳିଆ। जल्दी से सब्सक्राइब करिए मेरे यूट्यूब चैनल को।